କର୍ମରଦାତା ଶନି ପ୍ରତି 2.5 ବର୍ଷରେ ତାଙ୍କର ରାଶି ପରିବର୍ତ୍ତନ କରନ୍ତି। ସେ ନ୍ୟାୟର ଦେବତା ମଧ୍ୟ। ଏହି ସମୟରେ କିଛି ରାଶିଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। 30 ବର୍ଷ ପରେ ଶନି ଗ୍ରହ ବୃହସ୍ପତିଙ୍କ ରାଶି ମୀନ ରାଶିରେ 20 ମାର୍ଚ୍ଚ 2025ରେ ପ୍ରବେଶ କରିଥିଲେ। ସେ 2070 ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ଜୁଲାଇରେ ଶନି ମକରରେ ପ୍ରବେଶ କରିବେ। 138 ଦିନ ଧରି ବକ୍ରି ରହିବା ପରେ ଶନି ଗୋଟିଏ ସରଳ ପଥକୁ ଫେରିଯିବ। ଫଳସ୍ୱରୂପ କିଛି ରାଶିର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ବୈଦିକ ଶାସ୍ତ୍ର ଅନୁସାରେ ଶନିଦେବ 28 ନଭେମ୍ବର 2025ରେ ସକାଳ 9:20ରେ ମୀନ ରାଶିରେ ଗୋଚର କରିବାକୁ ଯାଉଛନ୍ତି। ତେଣୁ 3ଟି ରାଶିରେ ଜାତ ବ୍ୟକ୍ତିମାନେ ନୂଆ ଭାବରେ ସେମାନଙ୍କ ଜୀବନ ଆରମ୍ଭ କରିପାରିବେ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ଶନିଙ୍କ ଗୋଚର ହେତୁ ମିଥୁନ ରାଶି ବ୍ୟକ୍ତିମାନଙ୍କର ଉନ୍ନତି ହେବାକୁ ଯାଉଛି। ଭାଗ୍ୟଦେବୀ ସେମାନଙ୍କ ଉପରେ ପ୍ରସନ୍ନ ହେବେ। ବଡ଼ ଚାକିରି ମିଳିବାକୁ ଯାଉଛି। କର୍ମଚାରୀମାନଙ୍କ ପାଇଁ ଏକ ଭଲ ପରିସ୍ଥିତି ଆସୁଛି। ଆପଣଙ୍କୁ କୌଣସି କମ୍ପାନୀରେ ଏକ ବଡ଼ ପ୍ରୋଜେକ୍ଟ ମିଳିପାରେ। ଆପଣଙ୍କ ଅଫିସରେ ନୂତନ ଦାୟିତ୍ୱ ମିଳିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶି ପାଇଁ ପୂର୍ବ ଅପେକ୍ଷା ପରିସ୍ଥିତି ଭଲ ରହିବ। ଶନି ସିଧାସଳଖ ଗୋଚରରେ ଅଛନ୍ତି ଓ ସୌଭାଗ୍ୟ ମିଳିବ। ଶନି ମକର ରାଶିର ପଞ୍ଚମ ଘରେ ଉପସ୍ଥିତ। ସେ ନବମ ଓ ଦ୍ୱାଦଶ ଘରେ ସୃଷ୍ଟି ଦେଉଛନ୍ତି। ଆପଣ ଛୋଟ ବ୍ୟବସାୟ ଲାଭ ଦେଖିବେ। ଆପଣଙ୍କ ବିଦେଶ ଯାତ୍ରାରେ ଆପଣଙ୍କୁ ଭଲ ଖବର ମିଳିବ। ନଭେମ୍ବର ପରେ ଅନେକ ସମସ୍ୟା ଠିକ୍ ହୋଇଯିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତୁଳା ରାଶି। ଶନିଙ୍କ ପ୍ରତ୍ୟେକ ପରିବହନ ତୁଳା ରାଶିର ଲୋକଙ୍କ ପାଇଁ ଭଲ ଫଳାଫଳ ଦେବ। ଆପଣ ପ୍ରଚୁର ପରିମାଣର ଟଙ୍କା ଲାଭ କରିବେ। ସୁଖୀ ଆପଣଙ୍କ ଦ୍ୱାରକୁ ଠକ୍ ଠକ୍ କରିବ। ଶନିଙ୍କ ଏହି ଗୋଚର ଏକ ବିରାଟ ଉନ୍ନତି ଆଣିବ। ପାରିବାରିକ ସୁଖ ରହିବ। ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଅଟକି ରହିଥିବା ଟଙ୍କା ଆପଣଙ୍କୁ ମିଳିବ।